ସେଜন্য ସାଙ୍ଗମାନେ ଆପଣମାନେ ତ ସବୁ ଭଲରେ ଥିବେ। ଦେଖିପାରୁଥିବେ ଆଜି ଦୀପାବଳି। ଆମେ ଏବେ ଯିବୁ ବାଣ ଫୁଟେଇ। ତ ଆମେ ଏବେ ଆମ ଛାତର ଦୃଶ୍ୟ ଦେଖିବୁ କେମିତି ଦୀପ ଲଗେଇକି ଆମେ ଡେକୋରେସନ୍ କରୁଛୁ। ଦେଖନ୍ତୁ ହେଲା ଦୀପ। ଦେଖନ୍ତୁ ଆମେ କେମିତି ତାକୁ ଡେକୋରେସନ୍ କରୁଛୁ। ଦେଖିପାରୁଥିବେ ଆମ ଛାତରେ ଆମେ ଏଟା ଦୃଶ୍ୟ ଆମେ କରୁଛୁ ଭିଡ଼ିଓ। ଦେଖନ୍ତୁ ଏଇଠି ଗୋଟେ ବୋତଲରେ କ'ଣ ଗୋଟେ ପ୍ରୋଜେକ୍ଟ କରି ରଖା ହେଇଛି। ସେଟାକୁ କହିବି କେମିତି କ'ଣ ସବୁ ତିଆରି ହେଇଛି। ତାକୁ ଦେଖେଇବି ଏବାରେ। ଦେଖିପାରୁଥିବେ କେତେ ଟଙ୍କା ଦୀପ ଦିଆ ସବୁ ରଖା ହେଇଛି। ଏବେ ଦେଖନ୍ତୁ ଲାଷ୍ଟ ଦୀପ ଇଏ ଦୀପଟି ପୁରା ସ୍ମୁଥଲି ପୁରା ଜଳୁଛି। ଇଏ ଦେଖନ୍ତୁ ବୋତଲରେ ତିଆରି ହେଇ ପ୍ରୋଜେକ୍ଟଟା ଅଛି। ୟାକୁ ବୋତଲରେ ପାଣି ଦିଆହେଇକି 3ଟା ଲାଇଟ୍ ବ୍ୟାଟେରୀ ଦିଆହେଇକି ତାକୁ ତିଆରି ହେଇଛି। ଦେଖିପାରୁଥିବେ ତା ଦୃଶ୍ୟ କେମିତି ଦେଖାଯାଉଛି। ଦେଖନ୍ତୁ ଆପଣମାନେ ଥରେ ତିଆରି କରନ୍ତୁ। ଦେଖିପାରୁଥିବେ ଏଇଟା ହେଲା ବୋତଲ ଭିତରେ ପାଣି ଦେଇ ଲାଇଟ୍ ରଖାଯାଇଛି। ହେଲା ଲାଷ୍ଟ ଦୃଶ୍ୟ ଦେଖି ଦିଅନ୍ତୁ। ମିଶକୁ ଦେଖାଯାଉଛି ଭିଉ। ଦେଖିପାରୁଥିବେ ଏଠି ଆମ ପୁଅ ତାର କ'ଣ ଦେଇକି ତାର କ'ଣ କଲାଣି କେଜାଣି। ମୁଁ ଏଟା ବୁଝିପାରିନି କିଛି କଥା। ଦେଖିପାରୁଥିବେ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ ବାଣ ଫୁଟେଇତେ। ଗୋଟେ ବେଲାରେ ରଖିକି ଫୁଟେଇମୁ। ଦେଖିପାରୁଥିବେ ବେଲା ଆସିଯାଇଛି। ବେଲା ତଳେ ବମ୍ ରଖିମୁ। ଇଏ ହେଲା 2 ଟିଙ୍କିଆ ବମ୍। ବହୁତ ଜୋରେ ଆବାଜ କରିବ। ଦେଖିପାରୁଥିବେ ତାକୁ ଡଅରଟା ଏବେ ଖୋଲି ଦିଆଯାଇଛି। ସେତେବେଳେ ସେ ଖୋଲିବାରେ ଲାଗିଛନ୍ତି। ଦେଖିପାରୁଥିବେ ଡଅର ଖୋଲି ଦେଇକି ତାକୁ ଏବେ ବେଲା ଭିତରେ ପୁରେଇ ଦେବେ। ପୁରେଇ ଦେଇକି ଡଅରଟାକୁ ବାହାରକୁ ରଖିଲା ପରେ ତାକୁ ମାଚିସ୍ ଲଗେଇବେ। ଦେଖିପାରୁଥିବେ ଆମେ ଏଇଠି ରେଡ଼ି ଆମର। ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା ରେଡ଼ି ଫୁଟିବା ପାଇଁ। ଏହାପରେ ଏବେ ଗୋଟେ ବାଇକ୍ ବାଲା ଆସିଲାନି ନା କ'ଣ। ଦେଖିପାରୁଥିବେ ଏବେ ଗୋଟେ ବାଇକ୍ ବାଲା ଆଇଲା। ତ ସତରେ ଅନ୍ଧାରରେ ଦେଖିପାରୁଥିବେ ବାଇକ୍ ବାଲା ଗଲା ଏବେ। ଦେଖିପାରୁଥିବେ ଆମ ବାଣ କିଛି ହେଇନି। ଏବେ ତାର ବେଲା ଧରିକି ଆମେ ନିଆଁ ଲଗେଇ ଦିଆଯାଇଛି। ଦେଖିପାରୁଥିବେ ଫୁଟିବ ଏବେ। ଦେଖନ୍ତୁ ବେଲାଟି କେତେ ଦୂରରେ ଯାଇକି ପଡ଼ିଛି। ସେଠୁ ଫୁଟିଲେ ଆସିକି ମୋ ପାଖାପାଖି ପଡ଼ିଛି ବେଲାଟି। ବେଲାଟିର ଅବସ୍ଥା ବି କିଛି ହେଇନି। ସବୁ ଭଲରେ ଅଛି। ବେଲାଟି ଏବେ କିଛି ହେଇନି। ଏବେ ଆପଣମାନେ ଦେଖନ୍ତୁ ଇଏ ହେଲା 2 ଟିଙ୍କିଆ ବମ୍। ତାକୁ ଆମେ ଶୁଖିଲେ ଖାଲିରେ ଫଟେଇବୁ। ଦେଖିପାରୁଥିବେ କେଡ଼େ ଜୋରେ ଆବାଜ ହେଉଛି। ଦେଖିପାରୁଥିବେ ଦେଖନ୍ତୁ ରାତିରେ ଟିକେ ଭିଉ ଟିକେ ଭଲ ଦେଖାଯାଉନି। ଦେଖାଉନି ଟିକେ। ଦେଖନ୍ତୁ ଆମ ବାଣ ପୁରା ରଖା ହେଇକି ରେଡ଼ି ଅଛି। ଲୋକଟା ଯାଉଛନ୍ତି ବୋଲି ଆମେ ଟିକେ ଫୁଟଉନୁ। ଟିକେ ଯାଇସାରିଲେ ଆମେ ଟିକେ ଫୁଟେଇବୁ। ଏବେ ଦେଖନ୍ତୁ କେମିତି କ'ଣ ଏବେ ଆମର ଆବାଜ ଦେଖିପାରୁଛନ୍ତି ତ କେମିତି ଜୋରେ ଆବାଜ ହେଉଛି। ଅନ୍ଧାରରେ କିଛି ଦେଖାଉନୁ। ସାଙ୍ଗମାନେ ଆମେ ଏବେ ରହୁଛୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।